ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା 46 ସାଇଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ। ତ ଜଣେ ଭଉଣୀ ମତେ କମେଣ୍ଟ କରିଥିଲେ 46 ସାଇଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ ଛାଡ଼ିବା ପାଇଁ। ତ ମୁଁ ତ ଏବେ କଟରୀ ବ୍ଲାଉଜ ଶିଖଉଛି, ତ ତା ମଝିରେ ମୁଁ ଏଇଟା ଚାହିଁଲି ତାଙ୍କ ପାଇଁ ବି ଗୋଟେ ଭିଡିଓ ବନେଇବେ। ଆଉ ଗୋଟେ ଭଉଣୀ ମତେ କମେଣ୍ଟ କରିଥିଲେ ସୋଲ୍ଡର ପାଇଁ, ତ ସେଇଟା ସରି ମୁଁ ଭିଡିଓ ବି ବନେଇ ପାରିନି। ତ ନିଶ୍ଚୟ ସେ ଭିଡିଓ ବି ଆଗକୁ ବନେଇକି ଛାଡ଼ିବି, ଟାଇମ ହେଇନି, କାମ ଟିକେ ଥିଲା, ତ 2 ଦିନ ହବ ମୁଁ ଭିଡିଓ ପୋଷ୍ଟ କରିନି। ତ ଯୋଉମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ କରିବେ, ଆଉ ଯଦି ବି ମୋ ଭିଡିଓ ଭଲ ଲାଗିଲା ଲାଇକ୍ ସେୟାର ପ୍ଲିଜ କମେଣ୍ଟ କରିବେ। ଆଉ ଯୋଉଟା କି ମୁଁ ହ୍ୱାଟ୍ସଆପରେ ଖୋଲିବାକୁ ଚାହୁଁଛି, ଗ୍ରୁପ ଖୋଲିବାକୁ ଚାହୁଁଛି, ଯୋଉମାନେ ଜଏନ୍ ହବାକୁ ଚାହୁଁଛନ୍ତି ସେମାନେ ଜଏନ୍ ଲେଖିକି ମତେ କମେଣ୍ଟ କରିବେ କମେଣ୍ଟରେ। ଆଉ ସେଇଟା ବେସିକ୍ ଟୁ ଆଡଭାନ୍ସ ପର୍ଯ୍ୟନ୍ତ ଅଛି, ଯୋଉମାନେ ପର୍ସନାଲ ଶିଖିବାକୁ ଚାହୁଁଛନ୍ତି ଅନଲାଇନରେ, ତ ସେଇ ହିସାବରେ ହିଁ ମୁଁ ସେମାନଙ୍କୁ କହିବି। ଫିସ୍ ହିସାବରେ ଫିସ୍ ବହୁତ କମ ରହିବ, ତ ଆରାମସେ ଆପଣମାନେ ଜଏନ୍ କରିପାରିବେ। ତ ଯୋଉମାନେ ବି ଚାହୁଁଛନ୍ତି ଆଉ ସେମାନେ ଜଏନ୍ ଦେଖିକି ମତେ କମେଣ୍ଟ କରିବେ। ଆଉ ମୋ ଭିଡିଓରେ ଯୋଉମାନେ ବି ନ ବୁଝିପାରୁଛନ୍ତି କିଛି ବି, ତ ମୁଁ ତ ପ୍ରପର ବୁଝଉଛି। ଯୋଉମାନଙ୍କୁ ବି ଆଉ ଟିକେ ବି ଯଦି ଜାଣିବାର କିଛି ବି ଅଛି କି କୋଉଠି ବି ପ୍ରୋବ୍ଲେମ ରହିଲା ବି ମୋ ବୁଝେଇବାରେ ବି, ମୁଁ କହୁନି ଯେ ମୁଁ ପୁରା ଏକରେ ଏମିତି ଭଲସେ ବୁଝୁଛି, ମୋ ନିଜ ହିସାବରେ ମୁଁ ବହୁତ ଚେଷ୍ଟା କରୁଛି ବୁଝିବା ପାଇଁ। ତ ଯଦି ବି ଆପଣମାନେ ନ ବୁଝିପାରିଲେ ତ ମତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ଆଉ ଚାହିଁବି ଯେ ନେକ୍ସଟ ଭିଡିଓ ଆଣିବା ପାଇଁ ସେଇ ଟପିକ ଉପରେ, ତ ମୁଁ ନିଶ୍ଚୟ ଆଣିବି। ଆଉ ମୋର ଲାଇଭ ସଣ୍ଡେରେ, ହପ୍ତାରେ ଗୋଟେ ଦିନ ଲାଇଭ ଆସିବେ, ତ ସଣ୍ଡେରେ ସେଇଟା 6 ପି ରେ ଆସିବି। ଆଉ ସେଥିରେ ବି ଆପଣମାନେ ଜଏନ୍ କରିକି ଯୋଉମାନେ ବି ଚାହିଁବେ କୋଶ୍ଚିନ୍ ପଚାରି ପାରିବେ, ଆଉ ମୁଁ ତାର ବି ରିପ୍ଲାଏ ଦେବି। ତ ଆଜି ଆମେ ସେ ଭଉଣୀଙ୍କ ଡିମାଣ୍ଡ ପୂରି କରିବା 46 ସାଇଜ ପ୍ରିନ୍ସେସ୍ କଟ୍ ବ୍ଲାଉଜ। ତ ଆଜି ମୁଁ ସେଇଟା ଡ୍ରଇଂ କରିବି। ଆଉ ଯୋଉମାନେ ବି ନ ବୁଝିପାରିବେ ମତେ କମେଣ୍ଟ କଲେ, ନାହିଁ ଯେ ଏମିତି ମୁଁ ରିପ୍ଲାଏ କରିବିନି କି କିଛି ନାହିଁ, ଯେବେ ବି ଆପଣମାନେ କମେଣ୍ଟ କରନ୍ତୁ ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି, ନଚେତ ମୁଁ ନେକ୍ସଟ ଭିଡିଓରେ ହିଁ ସେମାନଙ୍କୁ ହିଁ ବୁଝେଇବି। ତ ଆସନ୍ତୁ ଆମେ ଆଜି ଶିଖିବା ପ୍ରିନ୍ସେସ୍ କଟ୍ ବ୍ଲାଉଜ। ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଯେହେତୁ ଆମର ଫାର୍ଷ୍ଟ ପାର୍ଟ ବ୍ୟାକ୍ ସାଇଡ୍ ଟା ଆମର ଆଗେ କଟା ହୁଏ, ଆଉ ଫ୍ରଣ୍ଟ ସାଇଡ୍ ଟା ଆମର ପଛରେ କଟା ହୁଏ, କାହିଁକି ନା କଟରୀରେ ଯେମିତି ମୁଁ ଦି ସାଇଡ୍ ରେ ହିଁ ବନେଇକି ବୁଝେଇ ଦଉଛି ଆପଣମାନଙ୍କୁ, ପ୍ରିନ୍ସେସ୍ କଟ୍ ରେ ସେମିତି ହବନି। ପ୍ରିନ୍ସେସ୍ କଟ୍ ରେ ଆମର ଫ୍ରଣ୍ଟ ସାଇଡ୍ ଟା ସେଟା ଅଧିକା କପଡା ହିଁ ଦରକାର ହୁଏ। ତ ମୁଁ ତ ପ୍ରିନ୍ସେସ୍ କଟ୍ ଏପର୍ଯ୍ୟନ୍ତ ବନେଇନି, ଯୋଉ ଭିଡିଓଟା କି ଆପଣମାନଙ୍କୁ ତ ଶିଖେଇନି। ବର୍ତ୍ତମାନ ମୋର ବେସିକ୍ ଚାଲିଛି କଟରୀ ବ୍ଲାଉଜ ଉପରେ, ତ ସେଇଟା ସରିଲେ ମୁଁ ପ୍ରିନ୍ସେସ୍ କଟ୍ କୁ ଯିବି। ତ ତାପରେ ଆପଣମାନେ କପଡ଼ାଟା କଟିଂ କରିବା ଭିଡିଓ ବି ମୁଁ ଏପର୍ଯ୍ୟନ୍ତ ବନେଇନି, ଆଉ ସେଇଟା ବି ବନେଇବି, ଟିକେ ଲେଟ୍ ହେଇଛି ବନେଇବା। ତ ସେଇଥିପାଇଁକା ଆଜି ମୁଁ 46 ସାଇଜର ବନଉଛି ପ୍ରିନ୍ସେସ୍ କଟ୍। ଆଉ ତାପରେ ମୁଁ ନେକ୍ସଟ ଭିଡିଓ ଆଣିବି, ଯେମିତି ଆମର ବେସିକ୍ ଟୁ ଆଡଭାନ୍ସ ପର୍ଯ୍ୟନ୍ତ ଯୋଉଟା କି ଚାଲିଛି, ତ ସେଇ ଟପିକ୍ ଉପରେ ଆମର ନେକ୍ସଟ ଭିଡିଓ ଚାଲିବ। ତ ଆଜି ଆସନ୍ତୁ ଶିଖିବା ଆମେ ପ୍ରିନ୍ସେସ୍ କଟ୍ ର ବ୍ଲାଉଜ। ତ ପ୍ରିନ୍ସେସ୍ କଟ୍ ଆମର ଆଗେ ବ୍ୟାକ୍ ପାର୍ଟ, ଯେମିତି ମୁଁ କହିଲି ବ୍ୟାକ୍ ପାର୍ଟ ଆମର କଟିଂ ଆଗେ ଦରକାର, ବ୍ୟାକ୍ ପାର୍ଟ ର ମାର୍କିଂ ଆଗେ ଦରକାର, ବ୍ୟାକ୍ ପାର୍ଟ ର ମାର୍କିଂ ଆଗେ କରିବା, ତାପରେ ଆମେ କଣ କରିବା ନା ଫ୍ରଣ୍ଟ ପାର୍ଟ ର ମାର୍କିଂ କରିବା। ତ ପ୍ରିନ୍ସେସ୍ କଟ୍ ରେ ଯେହେତୁ 46 ସାଇଜ, ଆମର ଲମ୍ବା ବି ଅଧିକା ଦରକାର, ଚଉଡ଼ା ବି ଅଧିକା ଦରକାର, ତ ଇଏ ବ୍ଲାକ୍ ବୋର୍ଡ ରେ ହିଁ ଦିଟା ସାଇଜ ଏକା ସହିତ ଧରିବନି। ତ ସେଇ ହିସାବରେ ମୁଁ କଣ କରୁଛି ନା ଆଗେ ବ୍ୟାକ୍ ପାର୍ଟ ର ମାର୍କିଂ କରୁଛି, ତାପରେ ଆମେ ଫ୍ରଣ୍ଟ ସାଇଡ ର ମାର୍କିଂ କରିକି ଡ୍ରାଫ୍ଟିଂ କରିବା। ତ ଦେଖନ୍ତୁ ମୁଁ ଏବେ ଗୋଟେ ଲମ୍ବାର ଗାର ଗୋଟେ ଟାଣି ଦେଇଛି। ତ ମୁଁ ଏଇଠି କଣ କରିଛି ନା 46 ବ୍ଲାଉଜ ର ଯେ ମୁଁ ଏଇଠୁ ନେଇଛି ନା ଲମ୍ବଟା ରଖିଛି, ମୁଁ ଏଇଠି 16 ଇଞ୍ଚ ରଖିଛି। ତ ଫ୍ରଣ୍ଟ ସାଇଡ୍ ରେ ମୁଁ 1 ଇଞ୍ଚ ଏକ୍ସଟ୍ରା କରିବି, 17 ଇଞ୍ଚ ରଖିବି। ଦେଖନ୍ତୁ ମୁଁ ଏଇଠି 16 ଇଞ୍ଚ ମୋର ଯୋଉଠି ହେଇଛି ସେଇଠି ଚିହ୍ନ ମୁଁ ଦେଇଦେଇଛି। ତାପରେ ମୁଁ ଏଇଠି କଣ କରିଛି ନା ଆମର ଏଇଟା ହେଲା ଆମର ଏକ୍ସଟ୍ରା ଯୋଉଟା ଆମର ଚିହ୍ନ ରହିଲା, ଆମେ ତାକୁ କଣ କରିବା ନା ଲିଭେଇଦବା। ତାପରେ ଏଇଠି ମୁଁ କଣ କରିଛି ନା ଏଇଟା ଯୋଉଟା ଆମର ବ୍ୟାକ୍ ପାର୍ଟ ର ଯୋଉ କାନ୍ଧଟା ଯୋଉଟା ରହିଛି ମୁଁ ଏଠି 7 ନେଇଛି, ଯୋଉଟା କି ଆମର 46 ସାଇଜ ର, ସେ ଟିକେ ଚଉଡ଼ା ଥିବ ହେଭି ସାଇଜ, ତ ସେଇଥିପାଇଁ ମୁଁ ଏଠି 7 ଇଞ୍ଚ ନେଇଛି। ଆର୍ମଲ ବି ମୁଁ ଏଠି ସେମିତି 7 ଇଞ୍ଚ, ଦେଖନ୍ତୁ ମୁଁ 7 ଇଞ୍ଚ ବି ରଖିଛି ଏଠି 7 ଇଞ୍ଚ। ଏମିତି ଗୋଟେ ଲାଇନ ଡ୍ର କରିଦେବେ। ତାପରେ ଆମର ଯେମିତି ଆମର ଚିହ୍ନ ଦେଇକି ଆମେ ଗାରଟା ଉପରକୁ ଲାଇନ ଡ୍ର କରେ ସେମିତି ଆମେ କରିବା। ତାପରେ ଆମେ କନଫ୍ୟୁଜ ରେ ଅଛି 46 ସାଇଜ। ତ ମୁଁ ଏଇଠି କଣ କରୁଛି ନା 3.5 ର ଏଇଠି ମୋର ବେକର ଚଉଡ଼ାଟା ନଉଛି 3.5 ଇଞ୍ଚ। ଆପଣମାନେ 3 ଇଞ୍ଚ, 3.5 ଇଞ୍ଚ ଆପଣମାନଙ୍କ ହିସାବରେ ରଖିପାରିବେ। ଆଉ 3.5 ଇଞ୍ଚ ମୁଁ କାହିଁକି ନେଇଛି, ମୁଁ ଲାଷ୍ଟରେ ସେଇଟା ମୁଁ କହିବି ଯେ କଣ ପାଇଁକା 3.5 ଇଞ୍ଚ ନେଇଛି। ଆଉ ତାପରେ ମୁଁ ଏଠି ଲମ୍ବାଟା ନେବି, ଆମର ଯୋଉଟା ପଛର ବ୍ୟାକ୍ ର ଯୋଉ ଚଉଡାଟା ମୁଁ ନେବି, ଏଠି ମୁଁ 12 ଇଞ୍ଚ ରଖିଛି। ଆପଣ ମାନେ ଆପଣଙ୍କ ହିସାବରେ ଚଉଡା ରଖିପାରିବେ। ତ ତାପରେ ମୁଁ ଏଠି କଣ କରିଛି ନା, 3.5 ଏଠୁ ଯେହେତୁ ନେଇଛି, ମୁଁ ଏଠି 4 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତ ଆମେ ଏମିତି ଗୋଟେ ଲାଇନ ଡ୍ର କରିଦବା। ତାପରେ ମୁଁ ଏଠି କଣ କରିଛି ନା, ଆମର ବେକର ଯୋଉଟା ଗୋଲେଇ ଦେଇଛି, ଆପଣ ମାନେ ଆପଣମାନଙ୍କ ହିସାବରେ ଦେଇପାରିବେ। ତାପରେ ମୁଁ ଏଠି କଣ କରିଛି ନା, ଚେଷ୍ଟ ର ମାପ ଯୋଉଟା କି ଆମର ଅଛି 46 ସାଇଜ, ଆମର 46 ସାଇଜ କୁ ଆମର 4ରେ ଡିଭାଇଡେଡ କରିଦବା, ଆମର 11.5 ବାହାରୁଛି। ତ ଆମେ କଣ କରିବା ନା, 11.5 ନେଇଯିବା। ଦେଖ, 2 ଇଞ୍ଚ ମାର୍ଜିନ ପାଇଁ। ତାପରେ ଏଠି ମୁଁ ଅଣ୍ଟାଟା ରଖିଛି, ମୁଁ 40 ସାଇଜ ରଖିଛି। ଆପଣ ମାନେ ଏମିତି ଯେମିତି ମୁଁ କରିଛି ସେମିତି ନେବେନି, ଆପଣ ମାନେ ଆପଣମାନଙ୍କ ହିସାବରେ ଅଣ୍ଟାର ମାପ ରଖିପାରିବେ। ତ 40କୁ ଆମେ 10ରେ ଡିଭାଇଡେଡ କରିଦେଲେ, ସରି, 40କୁ ଆମେ 4ରେ ଡିଭାଇଡେଡ କରିଦେଲେ ଆମର କେତେ ହେଇଯାଉଛି? 10 ଇଞ୍ଚ ବାହାରି ପଡିଲା। ଆମର ଭାଗେ ଚାରି ଭାଗରୁ ଏକ ଭାଗ ନବା, ଆମର 10 ଭାଗ ବାହାରି ପଡିଲା, 10 ଇଞ୍ଚ ବାହାରି ପଡିଲା। ଆମେ 10 ଇଞ୍ଚ ଯୋଉଠି ହଉଛି, ଆମେ ସେଇଠି ଗୋଟେ ଗାର ଦେଇଦବା। 1 ଇଞ୍ଚ ଆମେ ନବା ବ୍ୟାକ୍ ର ପ୍ଲିଟ୍ସ ପାଇଁ ନବା, ତ 2 ଇଞ୍ଚ ଆମର ସିଲେଇ ମାର୍ଜିନ ପାଇଁ। ଦେଖନ୍ତୁ, ତାପରେ ଆମେ କଣ କରିବା ନା, 11କୁ ଆ ସାଙ୍ଗରେ ଜଏଣ୍ଟ କରିଦବା। 11କୁ ଆ ସାଙ୍ଗରେ ଆମେ ଏମିତି ଜଏଣ୍ଟ କରିଲେ, ତାପରେ ଆମେ କଣ କରିବା ନା, ଆର୍ମୋଲ ଆର ଆମେ ଗୋଲେଇ ଦବା। ତ ଏଇଠୁ ରଖିକି ମୁଁ ଏଇଠି 1 ଇଞ୍ଚରେ ନେଇଛି। ଦେଖନ୍ତୁ, 1 ଇଞ୍ଚରେ ଦେଇକି ଏଠି ଚିହ୍ନ କରି ଦେଇଛି। ତାପରେ ଆପଣ ମାନେ କଣ କରିବେ ନା, ଏଇଠୁ ଆମର ରଖିକି ଆମର ମିଡିଲ ବାହାର କରିଦେବେ। ମୁଁ ଯେମିତି ବାହାର କରୁଛି ଦେଖନ୍ତୁ, ମିଡିଲ ଯୋଉଠି ହେଇଥିବ ଆପଣ ସେଇଠି ଚିହ୍ନ ଦେଇଦେବେ। ଏପଟ ସାଇଡରେ ବି ସେମିତି ଆପଣ ମାନେ ମିଡିଲ ବାହାର କରିଦେଇବେ। ତାପରେ ଆମେ କଣ କରିବା ନା, 11କୁ ଏମିତି ଜଏଣ୍ଟ କରିକି, ଦେଖନ୍ତୁ, ଯଦି ବି ଏଇଟା ଟିକେ ଯାଇନି, ଆମେ ଏମିତି ଟିକେ ଗାର ଦେଇଦବା। ନଚେତ ଏଇଟା ଆମେ କଟିଂ କଲା ବେଳେ ବି ସେଟା ଅଟୋମେଟିକ କଟିଯିବ। କାଟିବା ସାଇଜ କରିକି ଯେତେବେଳେ ଆମେ କଟିଂ କରିବା କପଡାକୁ, ଯେତେବେଳେ ଆମେ ସିଲେଇ ସରିଲା ପରେ ଯେତେବେଳେ ଆମର ହ୍ୟାଣ୍ଡ ଜଏଣ୍ଟ ହୁଏ, ଯୋଉଟା ସ୍ଲିଭ୍ସ ଆମେ ଜଏଣ୍ଟ କରେ, ତାପରେ ଆମେ ଏକ୍ସଟ୍ରା କପଡା ଯୋଉ କାଟିକି ସାଇଜ କରନ୍ତି, ସେଇଟା ବି କାଟିକି ବି ସାଇଜ ହେଇପାରିବ। ତ ଆମର ଏଇଟା ସରିଲା, ବ୍ୟାକ୍ ପାର୍ଟ ସରିଲା। ତ ତାପରେ ଆମେ କଣ କରିବା ନା, ଫ୍ରଣ୍ଟ ପାର୍ଟ ର ଆମେ ଷ୍ଟିଚିଂ, ସରି, ମାର୍କିଂ କରିବା। ତ ମୁଁ ଏଠି ବ୍ୟାକ୍ ପାର୍ଟ ର ଲିଭେଇଦେଲି। ବ୍ୟାକ୍ ପାର୍ଟ ଆମେ କେତେ ନେଇଥିଲେ? ଏଠି 16 ନେଇଥିଲେ। ତ ଆମେ ଫ୍ରଣ୍ଟ ସାଇଡ୍ ରେ ଆମେ କଣ ନବା? 17 ଇଞ୍ଚ ଲମ୍ବା ନବା। ମୁଁ ଏଠି ଲାଇନ ଡ୍ର କରିଦଉଛି, ଦେଖନ୍ତୁ। ମୋର ଏଠି 17 ଇଞ୍ଚ ଯୋଉଠିକି ହବ, ଦେଖନ୍ତୁ, ମୁଁ ଏଇଠୁ ରଖିକି ଫିତା ମାପିଛି। 17 ଇଞ୍ଚ ମୋର ଯୋଉଠିକି ହବ, ମୁଁ ସେଠି ଚିହ୍ନ ଦେଇଦେଇଛି। ସେଥିରେ ମୁଁ ଗାର ଟାଣିଦେଲି। ଆମର ଯୋଉଠି ଏଇଠି ଯୋଉଟା ଏକ୍ସଟ୍ରା ଆମେ ଯୋଉଟା ଦେଇଥିଲେ, ସେଟାକୁ ଆମେ ଲିଭେଇଦବା। ତାପରେ ମୁଁ ଏଠି କଣ କରିବି ନା, 7 ଇଞ୍ଚର ଆମେ ଯେମିତି ବ୍ୟାକ୍ ସାଇଡ୍ ରେ ଆମେ ନେଇଥିଲେ 7 ଇଞ୍ଚ କାନ୍ଧଟା, ମୁଁ ଏଇଠି 7 ଇଞ୍ଚ ବି କାନ୍ଧ ନେଇଛି। ଦେଖନ୍ତୁ, 7 ଇଞ୍ଚର କାନ୍ଧ ନେଇଛି। ଯୋଉମାନେ ବି ବୁଝିପାରୁନାହାନ୍ତି, ସେମାନେ ମତେ କମେଣ୍ଟ କରିବେ। ତ ଏଇଟା ବି ଆର୍ମଲ ବି ମୁଁ ସେମିତି 7 ଇଞ୍ଚରେ ନେଇଛି। 7 ଇଞ୍ଚରେ ରହିଛି। ତ ତାପରେ ଆମେ କଣ କରିବା ନା, ଏଇଠି ଆମର ବେକ ଆମର ଯୋଉଟା ବାହାର କରିଦବା। ଫ୍ରଣ୍ଟ ସାଇଡ ର ବେକର ଆମେ ଯେମିତି ଲମ୍ବଟା ବାହାର କରିବା, ଚଉଡା ତ ଆମେ ବ୍ୟାକ୍ ସାଇଡ ରେ ଯେତିକି ନେଇଛେ, ଫ୍ରଣ୍ଟ ସାଇଡ ରେ ସେତିକି ନେଇଛେ। ତ ସେଇଟା କଣ ପାଇଁ ନେଇଛେ? 3 ଇଞ୍ଚ କାହିଁକି ନେଲେନି? 3.5 ଇଞ୍ଚ କାହିଁକି ନେଇଛେ? 3 ଇଞ୍ଚ ବି ନେଲେ ଚଳିବ। ଆଉ 3.5 ଇଞ୍ଚ ବି ଆମେ କାହିଁକି ନେଇଛେ, ସେଇଟା ବି ମୁଁ ଏଇଟା ଏଇ ଯୋଉ ଭିଡିଓ ପରେ ହିଁ କହିବି। ତ ଆମର ଏଇଟା ଯୋଉଟା ଲମ୍ବ ଅଛି, ଆମେ 7 ଇଞ୍ଚ ନବା ଆଗ ଫ୍ରଣ୍ଟ ର। ଏଇଟା ହେଭି ସାଇଜ ଅଛି, ତ ସେଇ ହିସାବରେ ଆମେ ହିଁ ଲମ୍ବଟା ନବା। ଦେଖନ୍ତୁ, ମୋର ଏଠି 3.5 ଇଞ୍ଚ ଯୋଉଠି ହେଇଛି, ମୁଁ ସେଇଠି ଚିହ୍ନ ଦେଇଦେଲି। ଆଉ ସାଙ୍ଗରେ ଆକୁ ଆମେ ଜଏନ୍ କରିଦେବା। ଆପଣ ମାନେ ସ୍କେଲ ସାହାଯ୍ୟରେ ଜଏନ୍ କରିବେ। ତାପରେ ଆମେ ଏଠି କଣ କରିବା ନା, ଗୋଲେର ଗୋଟେ ସେପ୍ ଦେଇଦବା। ଆପଣ ମାନେ ଆପଣମାନଙ୍କ ହିସାବରେ ସେପ୍ ଦେଇପାରିବେ। ପ୍ରିନ୍ସେସ୍ କଟ୍ ଟା ମୁଁ ଅଲରେଡି ଷ୍ଟିଚିଂ ର ଭିଡିଓ ଛାଡିଛି, ମାର୍କିଂ ର ବି ଛାଡିଛି। ଖାଲି ସେ ଭଉଣୀଙ୍କ ପାଇଁ ହିଁ ମୁଁ 46 ସାଇଜ ର ବନେଇଛି ଚେଷ୍ଟ ଏଠି। ତ ସେଇ ସାଇଜ ର ହିଁ ମୁଁ ଏଠି କହୁଛି। ତାପରେ ଏଇଠି କାହିଁକି 3.5 ଯାଉଛି ନା, ଯେତେବେଳେ ମୁଁ ମୋ ହିସାବରେ ଯେମିତି ମୁଁ ଷ୍ଟିଚିଂ କରେ ମୁଁ କହୁଛି। ତ ଏଇ ଯେତେବେଳେ ଏଇଟା ମାର୍କିଂ କଲେ ନା, ଆମେ ଏଇଟା ଅଧିକ ଟିକେ ମାଡିକି ଏଇଟା ମାର୍କିଂ କଲେ, ତ ଆମର ସେପଟ ସାଇଡ ଟା ବି ସେମିତି ହିଁ ଚିହ୍ନ ହେଇଯାଏ। ମୁଁ ସେଇଟା ବୁଝେଇଛି ପ୍ରିନ୍ସେସ୍ କଟ୍ ରେ ଯୋଉଟା ଭିଡିଓଟା ଛାଡିଛି, ତ କଣ କେମିତି ଆମେ ସିଲେଇଟା କରିବା। ତ ଯେତେବେଳେ ଆମେ 3 ଇଞ୍ଚ ଏଇଠି ରଖି ଆମେ କପଡାଟା ଡାଇରେକ୍ଟ କାଟିଦବା, ତାପରେ ଆମେ ହାଫ ଇଞ୍ଚରେ ଯେତେବେଳେ ଆମେ ଜଏଣ୍ଟ କରିବା, ଯୋଉ ପଟିଟା ଆମେ ଯେତେବେଳେ ପକେଇବା, ତ କାହାର ଅଧିକା ଯାଏ, କାହାର କମ ଯାଏ, କାହାର ସିଲେଇଟା ଟିକେ ଏପଟ ସେପଟ ହେଇଯାଏ। ତ ସେଇଥିପାଇଁକା ନା ମୁଁ ଏଇଠି 3.5 ଇଞ୍ଚ ନେଇଗଲି। ତ ଆପଣ ଯେତେବେଳେ ବି କପଡାକୁ ଖୋଲିଦେବେ, ତ ଏପଟ ସେପଟ ଦି ପଟ ହିଁ ଚିହ୍ନଟା ହିଁ ହେଇଯାଇଥିବ। ଯଦି ବି ହାଲକାରେ ଚିହ୍ନ ହେଇଥିବ, ଆପଣ ସେଇ ତା ଉପରେ ହିଁ ଟିକେ ଆଉ ଟିକେ ଖଡିରେ ମାର୍କ କରିଦେବେ। ତ ସେଇ ହିସାବ ତାରି ଉପରେ ହିଁ ଆପଣ ଷ୍ଟିଚିଂ କରିବେ। ସେଇ ରାଉଣ୍ଡରେ ଷ୍ଟିଚିଂ କଲେ ଷ୍ଟିଚିଂ କେବେ ବି ଏପଟ ସେପଟ ହବନି, ଗୋଟେ ରାଉଣ୍ଡରେ ହିଁ ଷ୍ଟିଚିଂ ଆସିବ। ତାପରେ ଆମେ କଣ କରିବୁ ନା ଭିତରକୁ ଏଇଠି ହାଫ ଇଞ୍ଚରେ ଦେଖନ୍ତୁ, ଏଇଠି ରଖିକି ଆମେ କଣ କରିବୁ ନା କପଡାଟାକୁ ଆମେ କାଟିଦବା। ଆମର ଯେମିତି 3 ଇଞ୍ଚ କି 3 ଇଞ୍ଚ ରହିଲା ଦେଖନ୍ତୁ। ଯଦି ବି ଏତିକି ନ ବୁଝି ପାରୁଛନ୍ତି, ସେମାନେ ମତେ କମେଣ୍ଟ କରିବେ। ଆଉ ମୁଁ ପ୍ରିନ୍ସେସ୍ କଟ୍ ର ଷ୍ଟିଚିଂ ଭିଡିଓ ଛାଡିଛି, ସେଇଟାକୁ ଦେଖିକି ଆପଣ ମାନେ ବୁଝିପାରିବେ। ତ ତାପରେ ଆମେ କଣ କରିବା ନା ଆମର ଛାତିର ମାପ ନେଇଯିବା ଏଠି। ଛାତି ମୁଁ ଏଠି କେତେ ରଖିଛି ନା ଆମର 46 ଅଛି। ତ ଆମେ ଯେମିତି ନେଇଥିଲେ 11.5 ଇଞ୍ଚ, ବ୍ୟାକ୍ ସାଇଡ୍ ରେ ଆମେ 11.5 ଇଞ୍ଚ ଏଇଠି ବ୍ୟାକ୍ ସାଇଡ୍ ନେବା। ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଫ୍ରଣ୍ଟ ସାଇଡ୍ ରେ 1 ଇଞ୍ଚ, ପ୍ରିନ୍ସେସ୍ କଟ୍ ପାଇଁ 1 ଇଞ୍ଚ ଛାତି ପାଖରେ ନବା, 1 ଇଞ୍ଚ ଏକ୍ସଟ୍ରା ନବା। ତାପରେ ଆମେ କଣ କରିବା ନା ସିଲେଇ ମାର୍ଜିନ 2 ଇଞ୍ଚ ଆମେ ନବା। ଆପଣ ମାନେ ଏଠି 2.5 ଇଞ୍ଚ ନେଇପାରିବେ, କାହିଁକି ନା ଆମର ପ୍ରିନ୍ସେସ୍ କଟ୍ କଲା ବେଳେ ବି ମୁଁ ନିଜ ଇଏରୁ ବି କହୁଛି, କପଡାଟା ବି ସର୍ଟ ହେଇଯାଏ। ତ କେତେବେଳେ କେମିତି ତ ଆମେ ଅଧିକା କପଡା ନେଲେ ତ ଆମର ଆଡଜଷ୍ଟମେଣ୍ଟ ହେଇଯିବ। 2.5 ଇଞ୍ଚ ବି ଆପଣ ଏଠି ନେଇପାରନ୍ତି ସିଲେଇ ମାର୍ଜିନ। ତ 2 ଇଞ୍ଚ ହିଁ ରଖିବେ, ଚାହିଁଲେ ଆପଣ 2.5 ଇଞ୍ଚ ନେଇପାରିବେ। 2.5 ଇଞ୍ଚ ନେଲେ ଆପଣଙ୍କ ପାଇଁ ବି ଠିକ ଅଛି। ଆଉ ମୁଁ ନିଜେ ଯୋଉଟା କି ମୋ ଭୁଲ ତରଫରୁ ହିଁ ଯୋଉଟା ହେଇଛି, ମୁଁ ସେଇଟା ଆପଣ ମାନଙ୍କୁ ବି ସେୟାର କରୁଛି। ମୁଁ କହୁନି ଯେ ଆପଣ ସେଇ ହିସାବରେ ହିଁ କରନ୍ତୁ ବୋଲିକି। ତାପରେ ଆମର କଣ ହେଲା ନା ଆମେ 10 ଇଞ୍ଚ ନବା ଆମର ଅଣ୍ଟା। ଅଣ୍ଟା ଯେମିତି ନେଇଥିଲେ ବ୍ୟାକ୍ ସାଇଡ୍ 10 ଇଞ୍ଚ। ତାପରେ ଆମେ କଣ କରିବା ନା ଏଇଠି ନବା, 2.5 ଇଞ୍ଚ ନବା। ତ 2.5 ଇଞ୍ଚ ଆମେ ଏଇଟା ଯୋଉଟା ନେଲେ ଆମର ପ୍ରିନ୍ସେସ୍ କଟ୍ ପାଇଁ ଆମେ ସେଟା 2.5 ଇଞ୍ଚ ନେଇଛେ। ତାପରେ ଆମେ କଣ କରିବା ନା 2 ଇଞ୍ଚ ଆମେ ନବା ମାର୍ଜିନ ପାଇଁ। ତ ଆମେ ଏଇ ଗାରକୁ ଆ ସାଙ୍ଗରେ ଏମିତି ଜଏଣ୍ଟ କରିଦବା, ଏଇ ଗାରକୁ ଆ ସାଙ୍ଗରେ ଏମିତି ଜଏଣ୍ଟ କରିଦବା। ତାପରେ ଆମେ କଣ କରିବା ନା ଏଇଠି ଆର୍ମୋଲ ସେପ୍ ଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ସବୁବେଳେ ପାଇଁ କହୁଛି, ଭିତରକୁ ହାଫ ଇଞ୍ଚର, ପ୍ରିନ୍ସେସ୍ କଟ୍ ର ଭିତରକୁ ହାଫ ଇଞ୍ଚର ଏଇଠି ଦେଖନ୍ତୁ ଚିହ୍ନ ଦେଇଛି। ତ ଏଇଠି ଦେଖନ୍ତୁ, ଏମିତି ରାଉଣ୍ଡ ଦେବେ, 1 ଇଞ୍ଚର ଭିତରକୁ ରାଉଣ୍ଡ ଦେବେ। ଏଇଠୁ ଏତିକି ମାପିବେ, ଯେମିତି 1 ଇଞ୍ଚ ହଉଥିବ। 1 ଇଞ୍ଚ ଦେଖନ୍ତୁ ଭିତରକୁ ରାଉଣ୍ଡ ଦେବେ। ତ ତାପରେ ଆମେ କଣ କରିବା ନା ଆମର ଏଇଠି ବାହାରିବ ଯୋଉଟା ଟକ୍ସ ପଏଣ୍ଟ। ଆମର କେତେ ନବା ଟକ୍ସ ପଏଣ୍ଟ? ମୁଁ ଏଇଠି 11.5 ନେଇଛି ଟକ୍ସ ପଏଣ୍ଟ 46 ସାଇଜ ରେ। ଦେଖନ୍ତୁ, 46 ସାଇଜ ରେ ମୁଁ ଏଠି 11.5 ନେଇଛି, 11.5 ଇଞ୍ଚ ନେଇଛି। ତ ତାପରେ କଣ କରିଛି ନା ମୁଁ ଏଇଠୁ ରଖିଛି 4 ଇଞ୍ଚ ନେଇଛି ଦେଖନ୍ତୁ, ସରି, 4.5 ଇଞ୍ଚ ନେଇଛି। ଆପଣ ମାନେ 4 ଇଞ୍ଚ ନେଇପାରିବେ, 4.5 ଇଞ୍ଚ ନେଇପାରିବେ। ତ ସେଠି 4.5 ଇଞ୍ଚ ନେଲେ ମୁଁ ଏଇଠି 5 ଇଞ୍ଚ ନେଇଛି, ହାଫ ଇଞ୍ଚ ମୁଁ ଅଧିକା କରିଛି। ଦେଖନ୍ତୁ, ଦେଖିଲେ? ତ ଏଇଠି ଆମର ଟକ୍ସ ପଏଣ୍ଟ ଏଇଠି ଦେଇଦବା, ଯୋଉ ଚିହ୍ନରେ ହେଇଛି ସେଇ ଲାଇନ ରେ ହିଁ ଦେଇଦବା। ତ ମୁଁ ଏଇଠି 5 ଇଞ୍ଚ ରଖିଛି। ଆପଣ 5 ଇଞ୍ଚ 2 ସୁତ କମ କରିପାରିବେ କି ଅଧିକା, ତ ଆପଣ ମାନେ କରିବେନି, ତାଠୁ 2 ସୁତ 3 ସୁତ କମ କରିପାରିବେ। ଆଉ 40 ଯୋଉ, ସରି, 4.5 ଇଞ୍ଚ ଯୋଉଠି ଏଇଠି ନେଇକି, ଏଥିରୁ ବି 2-3 ସୁତ ଆପଣ କଣ କମ କରିପାରିବେ। ଆଉ ମାନେ ସେଇଟା ବି ମୁଁ କହୁଛି, କଲେ ବି କିଛି ପ୍ରୋବ୍ଲେମ ହିଁ ନାହିଁ। ତ ସେଇଟା ମୁଁ ଆଉ ଗୋଟେ ହିସାବରେ ହିଁ ମୁଁ କହିଦଉଛି। ତ ତାପରେ ଆମେ କଣ କରିବୁ ନା ପ୍ରିନ୍ସେସ୍ କଟ୍ ଆମେ ଏଇଠି ଏତିକି ଜଏଣ୍ଟ କରିବା। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ଆର୍ମୋଲ ସହିତ ଆମେ ସେମିତି ଜଏଣ୍ଟ କରୁଛେ। ତାପରେ ଆମେ କଣ କରିବା ନା ଏଇଠୁ 2 ଇଞ୍ଚ ନେବା। ଏଇଠି 2 ଇଞ୍ଚ ନେଲେ ପ୍ରିନ୍ସେସ୍ କଟ୍ ର ସେପ୍ ଟିକେ ଭଲ ହବ। କିନ୍ତୁ 2.5 ଇଞ୍ଚ ନେଲେ ବି, ସରି, 1.5 ଇଞ୍ଚ 2 ସୁତ ନେଲେ ଚଳିବ, ଆଉ 2 ଇଞ୍ଚ ନେଲେ ବି ଚଳିବ। ତ ମୁଁ ସବୁବେଳେ ପାଇଁ ଦିଟା ହିଁ କହିଥାଏ। ଯେକୌଣସି ଯୋଉଟା ଏଇ ବୁଝେଇବାକୁ ବି ଚାହୁଁଛି, ସବୁବେଳେ ପାଇଁ ମୁଁ ଦିଟା ହିଁ ଇଏ କରେ। ଆପଣ ଆପଣ ମାନଙ୍କ ହିସାବରେ ହିଁ ନେଇପାରିବେ। ଏମିତି ନାହିଁ ଯେ ଏଇଟା ପ୍ରପର ନିଅ, ସେଇଟା ପ୍ରପର ନିଅ। ପ୍ରପର ଦିଟାରେ ନେଲେ ବି ହିଁ ଚଳିବ, କିଛି ପ୍ରୋବ୍ଲେମ ବି ହବନି। ତ ତାପରେ ଆମେ କଣ କରିବା ନା ଏଇ ଉପରୁ ରଖିକି ଆମେ 2 ଇଞ୍ଚର ଚିହ୍ନ ଦେଇଦବା। ଆ ସାଙ୍ଗରେ ଆମେ ଆକୁ ଜଏଣ୍ଟ କରିଦେଲେ, ତାପରେ ଆମେ କଣ କରିବା, ପ୍ରିନ୍ସେସ୍ କଟ୍ ର ସେପ୍ ଦେବା। ଏଇଠି ଟିକେ ହାଲକା ହାତରେ ଏମିତି ପ୍ରିନ୍ସେସ୍ କଟ୍ ର ସେପ୍ ଦେଲେ ହେଇଗଲା ଆମର ପ୍ରିନ୍ସେସ୍ କଟ୍। ଆମର ଟିକେ 2 ଇଞ୍ଚ ଆମେ ଟିକେ ନେଇଥିଲେ ପପ୍ ଟା ଟିକେ ଆଉ ଟିକେ ଭଲସେ ଦେଖାଯିବ। ଏଇଟା ହିଁ, ଏତିକି ହିଁ ଇଏ। ତାପରେ ଆମେ ଯଦି 2 ଇଞ୍ଚ ର ଟିକେ ଅଧିକା ନେଇ, ଯୋଉମାନେ ଧର ନୂଆ କରୁଛନ୍ତି କି ଯାହା ବି କରୁଛନ୍ତି, ତ ସେମାନଙ୍କ ପାଇଁ ଟିକେ କପଡା ସର୍ଟ ପଡିଯିବ, ଫ୍ରଣ୍ଟ ସାଇଡ୍ ରେ ହିଁ କପଡା ସର୍ଟ ପଡିଯିବ। ତ ସେଇଥିପାଇଁକା ହିଁ ମୁଁ କହେ ଏଇଠି ହିଁ ଅଧିକା କପଡା ନବା ପାଇଁ। 2.5 ଇଞ୍ଚ ନେଇପାରନ୍ତି, ଏକ୍ସଟ୍ରା 2.5 ଇଞ୍ଚ ନେଇପାରନ୍ତି। ତ 2 ଇଞ୍ଚ କେବେ ନେବେନି, 2.5 ଇଞ୍ଚ ସବୁବେଳେ ପାଇଁକା ନେବେ, ଆଉ କପଡା ସର୍ଟ ପଡିବନି। ତ ଏଠି ଆମର 1.5 ଇଞ୍ଚ ନେଇପାରନ୍ତି, 1 ପଏଣ୍ଟ, ସରି, 1.5 ଇଞ୍ଚ ପ୍ଲସ୍ 2 ସୁତ ନେଇପାରନ୍ତି। ତାପରେ ଆମେ କଣ କରିବା ନା ଏଇଠି ଏ ସାଇଡ୍ ରୁ ହାଫ ଇଞ୍ଚ ରଖି, ଆମର ହାଫ ଇଞ୍ଚ ଯୋଉଠି ହଉଛି, ଦେଖନ୍ତୁ, ହାଫ ଇଞ୍ଚ ଯୋଉଠି ବି ହଉଛି, ଆମେ ସେଇଠି ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଯୋଉଟା କି ଆମର ଫ୍ରଣ୍ଟ ସାଇଡ୍ ରେ ଯୋଉଟା କି କପଡା ଦ୍ୱାରା ଆମେ ଷ୍ଟିଚିଂ କରିବା, ଅସ୍ତ୍ର ସାଙ୍ଗରେ ଜଏଣ୍ଟ କରିବା, ସେଟା ବଡ ଛୋଟ ହବନି ଆଉ ପିନ୍ଧିଲା ବେଳେ ବି ଆମକୁ କମ୍ଫର୍ଟେବଲ ଲାଗିବ। ଦେଖନ୍ତୁ, ହାଫ ହାଫ ଇଞ୍ଚରେ ଆମେ କଣ କରିବା ନା ଆ ସାଙ୍ଗରେ ଆମେ ଜଏଣ୍ଟ କରିବା। ଏଇଟା ଟିକେ ମୋର ମିଶିନି ଆ ସାଙ୍ଗରେ। ଦେଖନ୍ତୁ, 11 ସହିତ ଆପଣ ମାନେ ହାଫ ଇଞ୍ଚରେ ଜଏଣ୍ଟ କରିବେ। ଯେତେବେଳେ ଆମେ କଟିଂ କରିବା, ଏଉଠୁ ନେଇକି ଏମିତି ହିଁ କଟିଂ କରିବା। ତ ତାପରେ ଆମେ ଆ ସାଙ୍ଗରେ ଜଏଣ୍ଟ ଆମର ସରିଲା। ଏଇଟା ସରିଲା ଆମର କେତେ ଫ୍ରଣ୍ଟ ପାର୍ଟରେ ଆମର ସରିଲା। ତ ଯଦି ବି ସେ ଭଉଣୀ ନ ବୁଝି ପାରିଛନ୍ତି, ମତେ କମେଣ୍ଟ କରିବେ। ଆଉ ଯୋଉମାନେ ବି ଭିଡିଓରେ ବି କିଛି ନ ବୁଝି ପାରିଛନ୍ତି ବି ମତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ସେମାନଙ୍କୁ ଆନ୍ସର ଦେବି। ତ ଆଜି ଆମର ଥିଲା 46 ସାଇଜ ର, ସେ ଭଉଣୀଙ୍କ ଡିମାଣ୍ଡ ଥିଲା। ତ ଆଉ ଗୋଟେ ଭଉଣୀ ବି 38 ସାଇଜ ର କହିଛନ୍ତି କଟୋରୀ ବ୍ଲାଉଜ ପାଇଁ, ସେଇଟା ମୁଁ ନିଶ୍ଚୟ ଆଣିବି ଆଗକୁ। ତ ଆଉ ଯୋଉମାନଙ୍କୁ ବି ମୁଁ ଶିଖେଇଛି, ସେମାନେ ଟିକେ ପ୍ରାକ୍ଟିସ କରୁଥିବେ ଘରେ। ତାପରେ ଆମେ କପଡା କଟିଂ କରିବା। ତ ତା ଭିତରେ ବି ଆମେ ସମସ୍ତଙ୍କୁ ଦେଖିବାକୁ ପଡିବ। ତ ମୁଁ ନାହିଁ ଯେ ଏମିତି ମୁଁ ଯଦି ବି ଶିଖଉଛି, ଗୋଟେ ଲାଇନ ହିଁ ଶିଖେଇଯିବି। ମଝିରେ ମଝିରେ ସମସ୍ତଙ୍କର ଡିମାଣ୍ଡ ବି ମୁଁ ପୁରା କରିବି। ତ ଆଉ ଯୋଉମାନେ ହ୍ୱାଟ୍ସଆପ ରେ ଚାହୁଁଛନ୍ତି ଶିଖିବା ପାଇଁ, ତ ସେମାନେ ମତେ କମେଣ୍ଟରେ ୟେସ୍ ଲେଖନ୍ତୁ କି ଜଏନ୍ ଲେଖନ୍ତୁ ହ୍ୱାଟ୍ସଆପ ରେ। ତ ମୁଁ ସେଇଟା ଟାଇମ ବି ଠିକ କରିନି। ଯେତେବେଳେ ମୁଁ ଟାଇମ ଡେଟ୍ ଠିକ କରିବି ଆଉ ସେମାନଙ୍କୁ କହିବି। ଆଉ ବେସିକ ଟୁ ଆଡଭାନ୍ସ ପର୍ଯ୍ୟନ୍ତ ରହିବ ଆଉ ଆପଣ ମାନେ ଶିଖିପାରିବେ। ଆଉ ଫିସ୍ ବହୁତ କମ ଅଛି। ଏମିତି ଭାବିବେନି ଯେ ଆମେ ଏତେ ଫିସ୍ ଦେଇକି ବ୍ଲାଉଜ ପାଇଁ ଏତେ ଏତେ ଶିଖିବା କି କଣ କରିବା, ସେଇଟା ନାହିଁ। ବହୁତ କମ ଫିସ୍ ଅଛି। ତ ଆପଣ ମାନେ ଆପଣମାନଙ୍କ ହିସାବରେ ହିଁ ଆସିକି ଜଏନ୍ କରିପାରିବେ। ଜଏନ୍ ଲେଖିଲେ ମୁଁ ସେଇ ହିସାବରେ ଗ୍ରୁପ ଷ୍ଟାର୍ଟ କରିବି। ତ ପିଲା ସେମିତି ହେଲେ ବି ତ ଗ୍ରୁପ ଟା ବନେଇବି ନା। ଏମିତି ନାହିଁ ଯେ ଦି ଜଣଙ୍କୁ ତିନି ଜଣଙ୍କୁ ନେଇକି ଗ୍ରୁପ ଟା ଠିକ ହେଇପାରିବନି ନା। ତ ସେଇ ହିସାବରେ ଆପଣ ମାନେ କହିବେ। ଆଉ ଯଦି ବି ମୋ ଭିଡିଓଟି ଭଲ ଲାଗିଲା ଆପଣ ମାନଙ୍କୁ, ମୋ ଚ୍ୟାନେଲ କୁ ସବସ୍କ୍ରାଇବ କରିବେ। ଆଉ ଯଦି ଯୋଉମାନେ ନୂଆ ଥିବେ, ଚ୍ୟାନେଲ କୁ ସବସ୍କ୍ରାଇବ କରିବେ। ଆଉ ଯୋଉମାନେ ଭିଡିଓ ଯୋଉମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଗକୁ ମୁଁ ଏମିତି ଆପଣ ମାନଙ୍କ ପାଇଁ ଭିଡିଓ ବନେଇବି। ଆଉ ଡିଜାଇନ ବି ଯୋଉମାନେ ବି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ନିଶ୍ଚୟ ମୁଁ ଶିଖେଇବି। ଆଉ ମୁଁ ହ୍ୱାଟ୍ସଆପ ରେ ବି ଯେବେ ବି ମୁଁ ଗ୍ରୁପ କରିବି, ସେଥିରେ ସବୁ ହିଁ ରହିବ, ଡିଜାଇନ ପାଖରୁ ଆରମ୍ଭ କରିକି। ଫାଷ୍ଟ ଯେହେତୁ ଆମର ବ୍ଲାଉଜ ଯାହା ବି ଅଛି, ବ୍ଲାଉଜ ର ହିଁ ଆମ ସବୁ ହିଁ ସେଇଟା ସେଥିରେ ଶିଖେଇବି। ତ ଡିଜାଇନ ଯାଏ ବି ମୁଁ ଶିଖେଇବି। ଏମିତି ନାହିଁ ଯେ ମୁଁ ଖାଲି ବ୍ଲାଉଜ ଟା ଶିଖେଇଦେବି, ଡିଜାଇନ ବି ଆପଣ ଶିଖେଇବି। ତ ଆପଣ ମାନେ ସେମିତି ଜଏନ୍ କରିପାରିବେ। ଆଉ ଡିଜାଇନ ଭିଡିଓ ନାହିଁ ଯେ ମୁଁ ଛାଡିବିନି, ଡିଜାଇନ ଭିଡିଓ ଛାଡିବିନି, ସବୁ ମୁଁ ଛାଡିବି, ଭିଡିଓ ବି ଛାଡିବି। ତ ଆପଣ ଆପଣମାନଙ୍କ ହିସାବରେ କହିବେ। ତ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସେମିତି ଆଗକୁ ଆହୁରି ବହୁତ ଭିଡିଓ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ରହିଲି, ଜୟ ଜଗନ୍ନାଥ।